ସମସ୍ତେ ଭଲ ଥାନ୍ତୁ ସମସ୍ତେ ସୁରେନ୍ଦ୍ର କୁମାର ବ୍ଲକରେ ଆପଣମାନଙ୍କୁ ସ୍ୱାଗତ ଆମେ ଆସୁଛୁ କାଳିତରା ମନ୍ଦିର ରାସ୍ତା କଡ଼ରେ ବାରିକପୁର ପାଖରେ ଘରଠୁ 15 କିଲୋମିଟର ଦୂର ବର୍ତ୍ତମାନ ପ୍ରଶାନ୍ତ ଭାଇ ଦୋକାନ ପାଖରୁ ଆମେ ପ୍ରତ୍ୟେକ ଦିନ ଆସୁ ଯେବେ ବି ଆସୁ ଆଉ ଭୋଗ ଧୂପ ସବୁକିଛି ସିଏ ରଖନ୍ତି ଆଉ କିଣୁ ଗୋଟେ ଦୁଃଖ ଘଟଣା ଶୁଣିଲୁ ଯେ କି ଯେଉଁ ମାଉସୀ ଆମର ପୂଜା କରନ୍ତି ପୂଜାରୀ ଯିଏ ମାଆଙ୍କର ତାଙ୍କର 7 ଦିନ ହେବ ଆଜି ଦେହାନ୍ତ ହେଇଯାଇଛି ଶୁଣିକି ବହୁତ ମନ କଷ୍ଟ ହେଉଛି ଭାଇ ଆଉ ତାଙ୍କ ପାଖରୁ ଆମେ ପ୍ରଣାମ କରି ଆମେ ଆଶୀର୍ବାଦ ନେଇ ଆମେ ପୂଜା ସାରି ଯାଉ ସକାଳୁ ସକାଳୁ ଆଜି ନୂଆବର୍ଷରେ ଗୋଟେ ଏତେ ଦୁଃଖ ଘଟଣା ଶୁଣିଲୁ ନିଜକୁ ବହୁତ ଦୁଃଖ ଲାଗୁଛି ଆଉ ମନ୍ଦିର ପୁରା ଡେଭଲପ୍ ହେଇ ଆସିଲାଣି ମାଆଙ୍କର ଆସୁଛି ବର୍ତ୍ତମାନ ପୂଜା ମକର ଏଠି ମହା ଆଡ଼ମ୍ବରରେ ପୂଜା ଅର୍ଚ୍ଚନା ହୁଏ ମେଳା ଲାଗେ ଯାତ୍ରା ଲାଗେ ଭଜନ ସମାରୋହ ହୁଏ ଦେଖିପାରୁଥିବେ କି ପରିବେଶ ସରକାରଙ୍କ ଦ୍ୱାରା ଅନୁଦାନରେ ଏଠି ଚାଲିଛି କାର୍ଯ୍ୟକ୍ରମ ଚାଲନ୍ତୁ ଦେଖାଉଛି ଗୁଗୁ ଆସିଛି ମୋ ସହିତ ହାଇ କରିଦିଅ ହାଇ କରିଦିଅ ହଁ ହାଇ କରିଦିଅ ଆଉ ତା ମା ପଳେଇଲାଣି ମନ୍ଦିରକୁ ଆମ ଲୋପା ଚାଲନ୍ତୁ ଭିତରକୁ ଦେଖାଉଛି ଦୃଶ୍ୟ ଇଏ ହେଉଛି କଲ୍ୟାଣ ମଣ୍ଡପ ଦେଖିପାରୁଥିବେ କେତେ ସୁନ୍ଦର କାମ ଚାଲିଛି ଏପଟେ ତୋରଣଟା ପୁରା ମସ୍ତ ହେଇଛି ତୋରଣଟା ପାଚେରୀ କାମ ଚାଲିଛି ମିସ୍ତ୍ରୀମାନେ ସବୁ କାମ କରୁଛନ୍ତି ଆଉ ମାତ୍ର 15 ଦିନର ରହିଲା ମାଆଙ୍କର ଏଠି ପୂଜା ଅର୍ଚ୍ଚନା ମହା ଆଡ଼ମ୍ବରରେ ଚାଲିବ ମେଳା ଲାଗିବ ଯାତ୍ରା ହୁଏ ମନ୍ଦିର ବି କାମ ଭିତରକୁ ଦେଖାହେଉଛି ମନ୍ଦିର କାମ ବି ବହୁତ ଉନ୍ନତ ହେଇଯାଇଛି ଚାଲନ୍ତୁ ମୁଁ ଦେଖାଉଛି ଦେଖିପାରୁଥିବେ ତୋରଣଟା ବହୁତ ବଢ଼ିଆ ହେଇଛି ମନ୍ଦିରର ଯେଉଁ ଗେଟ୍ ଚାଲିଛି କାମ ରଙ୍ଗ ଫଙ୍ଗ ଦିଆ ସରିଲା ପରେ ବଢ଼ିଆ ଲାଗିବ ସମସ୍ତଙ୍କୁ ମନ୍ଦିର ବି ଡେଭଲପ୍ ହେଇଗଲାଣି କିଛି ନଥିଲା ମାଆ ଖୋଲା ଆକାଶ ତଳେ ଥିଲେ ମନ୍ଦିର କାମ ବି ହେଇଯାଇଛି ଲୋପା ପୂଜା ଚାଲିଛି ଏ ମାଆଙ୍କର ମନ୍ଦିର ବହୁତ ଡେଭଲପ୍ ହେଇଗଲାଣି ଦେଖି ବହୁତ ଖୁସି ଲାଗୁଛି ଆଉ ଯେଉଁ ମାଉସୀ ଥିଲେ ପୂଜା କରୁଥିଲେ ମେନ୍ ପୂଜାରୀ ସେ ଆଜି ନାହାନ୍ତି ଆମକୁ ଛାଡ଼ି 7 ଦିନ ହେବ ଚାଲିଗଲେଣି ଆଉ ସକାଳୁ ସକାଳୁ ଆଜି ନୂଆବର୍ଷରେ ତାଙ୍କ କଥା ଶୁଣି ଆମେ ପହଞ୍ଚିଲା ପରେ ମନ୍ଦିରରେ ଆମକୁ ବହୁତ ଦୁଃଖ ଲାଗୁଛି ପ୍ରତ୍ୟେକ ଦିନ ଯେତେବେଳେ ଆସୁ ସେ ମାଉସୀଙ୍କ ଠାରୁ ଆଶୀର୍ବାଦ ଭିକ୍ଷା କରୁ ହେଉଛି ମାଆଙ୍କ ମନ୍ଦିର ଦେଖିପାରୁଥିବେ ମା ବରୁଣ ଗଛରେ ଆବିର୍ଭାବ ହୋଇଥିଲେ ଇଏ ମାଆଙ୍କର ମନ୍ଦିର ମା ଏଇ ବରୁଣ ଗଛରେ ଆବିର୍ଭାବ ସବୁବେଳେ ଆସୁ ମାଉସୀ ହେଇକି ଯାଉ ନାମ କର ଅଫସୋସ୍ ରହିଗଲା ମାଉସୀଙ୍କର ଯେ ଯେଉଁ ମାଉସୀ ପୂଜା ମେନ୍ ପୂଜାରୀ ଥିଲେ ସଂକ୍ରାନ୍ତିଟା ପରେ ଯାଇଥିଲେ ମକର ସଂକ୍ରାନ୍ତି ପରେ ଦେଖିଥାନ୍ତେ କ'ଣ ଡେଭଲପ୍ ହେଲା ମନ୍ଦିର ଆସି କେଉଁଠି ପହଞ୍ଚିଲାଣି ଦେଖନ୍ତୁ ମା ଖୋଲା ଆକାଶ ତଳେ ଥିଲେ ଖରା ବର୍ଷା ଖାଉଥିଲେ ଆଜି ମାଆଙ୍କର ଦେଖନ୍ତୁ କ'ଣ ମାନେ ସୌଭାଗ୍ୟ ସରକାରଙ୍କର ଏଇ ସାହାଯ୍ୟ ଅନୁଦାନରେ ଆଜି କେଉଁଠି ମନ୍ଦିର କାମ ପହଞ୍ଚିଲାଣି ଆହୁରି ମୁଁ ଦେଖାଉଛି ପୋଖରୀଟା କ'ଣ ସବୁ ଇଆରେ ସାଙ୍ଗରେ ହେଉଛି କାମ ଆଉ ଦେଖାଉଛି ମାନେ ବଢ଼ିଆ ସୁନ୍ଦର ପୋଖରୀ ପାଖରେ ମାଆଙ୍କ ପାଖରେ ତିଆରି ହେଇଛି ମୁଁ ଆପଣମାନଙ୍କୁ ଦେଖାଉଛି
ଦେଖନ୍ତୁ ଏ ପରିବେଶ ପୋଖରୀ ଗୋଟେ ବନା ଚାଲିଛି, ମେସିନ୍ ସବୁ ଲାଗିଛନ୍ତି, ଆଉ ସବୁ ପାହୁଚ କରାହେଇଛି, ଦେଖିପାରୁଥିବେ ପୁରା ପରିଷ୍କାର ପାଣି। ବସିବା ପାଇଁ ସବୁ ଚେୟାର ହେଇଛି, ତୋଠ ହେଇଛି, ଗଛ ମୂଳରେ ସବୁ ଡିଜାଇନ ମଧ୍ୟ ଚାଲିଲାଣି, କାମ ସବୁ ହେଉଛି। ଦେଖିପାରୁଥିବେ ଗୋଟେ ଆମ୍ବ ଗଛ ମୂଳରେ ଗୋଟେ ଡିଜାଇନ କରାହେଇଛି, ମସ୍ତ ଲାଗୁଛି। କ'ଣ ଏଇଟା ଦେଖା ଦେଖିବା ତା ସାମ୍ନାକୁ ଗଲେ ଜଣାପଡ଼ିବ କ'ଣ କରାହେଇଛି। ଦେଖନ୍ତୁ ଗୋଟେ ଗଛ ମୂଳରେ ଡିଜାଇନଟେ ହେଇଛି, ମସ୍ତ ଲାଗୁଛି। ଏଇଟା ହେଉଛି ଆମ୍ବ ଗଛ, ତା ଗଛ ମୂଳରେ ଚାଲିଛି, ଏଠି ସବୁ କାମ ବହୁତ ବଢ଼ିଆ ହେଇଛି। ଦେଖିବେ ସବୁ ଆସିବେ ଯେତେବେଳେ ଭକ୍ତମାନେ ପୂଜା ଅର୍ଚ୍ଚନା କରିସାରିଲା ପରେ ସବୁ ବସିବା ପାଇଁ ସବୁ ଆୟୋଜନ କରାହେଇଛି, ଆଉ କେତେ ସୁନ୍ଦର ପରିବେଶ ତିଆରି ଚାଲିଛି। ସବୁ କାମ ସରିଗଲେ ମସ୍ତ ଲାଗିବ। ଅବିକଳ ବାଉଁଶ କାଠରେ ଟାଇପ୍ର କରାହେଇଛି, ଏସବୁ ସିମେଣ୍ଟରେ କାରୁକାର୍ଯ୍ୟ ହେଇଛି, ଦେଖିପାରୁଛି ବହୁତ ସୁନ୍ଦର ଲାଗୁଛି। ପୁରା ପରିବେଶ ଆଗକୁ ବଢ଼ିଆ ତିଆରି ହେବ, ସରକାରଙ୍କର ଅନୁଦାନ ଯାହା ହଉ, ସରକାରଙ୍କର ଏଭଳି ଦୟାଭାବ ଥାଉ। ମାଆଙ୍କର ପୀଠ ଇଏ କେତେ ଡେଭଲପ୍ ହେଇଗଲାଣି। ମକରରେ ଆସନ୍ତୁ, ବୁଲନ୍ତୁ, ଏ ପରିବେଶକୁ ଦେଖନ୍ତୁ, ବହୁତ ସୁନ୍ଦର ପରିବେଶ। ନିଶ୍ଚିତ ମକର ହେଉଛି ମାଆଙ୍କର ମେଳା, ମେଳାରେ ଆସି ବୁଲି ସମସ୍ତେ ଭକ୍ତମାନେ ଖୁସି କରି ଯାଆନ୍ତୁ। ଆଉ ମାଆ କାଳିତ୍ରାଙ୍କ ପାଖକୁ ଆମେ ଆସିଥିଲୁ ସକାଳୁ ସକାଳୁ ନୂଆବର୍ଷରେ, ଆଉ ତେଣୁକରି ମୁଁ ମାଆଙ୍କୁ ପ୍ରାର୍ଥନା କଲି ଏତିକି ଯେ ମୋ ସହିତ ଆପଣମାନଙ୍କର ଏ ବର୍ଷଟି ଭଲରେ ଭଲରେ କଟୁ। ଆଉ ତେଣୁକରି ମୁଁ ଏତିକି ଆଶା କରୁଛି, ନିଶ୍ଚିତ ମାଆ କାଳିତ୍ରା ଆମମାନଙ୍କୁ ଭଲରେ ରଖିବେ। ମୋ ସହିତ ଆସିଥିଲେ ଗୋଗୁ, ଆଉ ଆମ ଲୋପା ବି ଆସିଥିଲା, ଆଉ ଲୋପା ବି ଗଲା। ପ୍ରତ୍ୟେକ ଭଲ ବାର ଭଲ ତୀର୍ଥରେ ସେ ଆସେ, ଆସିଲା ପରେ କ'ଣ ମାଆଙ୍କୁ କ'ଣ ମାଗିଲା ଲୋପା ଚାଲନ୍ତୁ ଶୁଣିବା। ମାଉସୀ ବହୁତ ମନ ଦୁଃଖ ହେଲା, ମା ମାଉସୀ ଆଜି ସାତ ଦିନ ହେଲା ଚାଲି ଯାଇଛନ୍ତି, ନାହାନ୍ତି, ବହୁତ ମନ ଦୁଃଖ ହେଲା। ମୁଁ ବି ମାଙ୍କ ପାଖରୁ ଏତିକି ମାଗୁଛି, ମାଉସୀ ଯେଉଁଠି ଥାଆନ୍ତୁ ତାକୁ ଭଲରେ ରୁହନ୍ତୁ। ଆଉ ହେଉଛି ଏତିକି ମାଗୁଛି ସମସ୍ତଙ୍କୁ, ମୁଁ ଠାକୁର ମାଆଙ୍କୁ ମାଗିକି ଆଇଲି, ସମସ୍ତେ ଭଲରେ ରଖୁ, ଘଣ୍ଟ ଘୋଡ଼େଇ ତା ଘଣ୍ଟ ଘୋଡ଼େଇ ରଖୁ, ଆଉ ସମସ୍ତେ ଭଲରେ ରୁହନ୍ତୁ, ଏତିକି ମୁଁ ମାଙ୍କ ପାଖରେ ପ୍ରାର୍ଥନା କରିକି ଆସିଲି। ମକରରେ ନିଶ୍ଚିତ ଆପଣମାନେ ଆସିବେ, ବହୁତ ସୁନ୍ଦର ପରିବେଶ ହେଇଗଲାଣି, ଆଉ ଆମେ ଦେଖିକି ବହୁତ ଖୁସି ଲାଗିଲା ଯେ ପୋଖରୀ, ରେଷ୍ଟ ରୁମ୍, କଲ୍ୟାଣ ମଣ୍ଡପ ଟାଇପ୍ରେ ହେଇଛି, ମନ୍ଦିର ତୋରଣ, ଆଉ ସବୁ ତ ଭିଡ଼ିଓ ଭିତରେ ମୁଁ ଆପଣଙ୍କୁ ଦେଖାଇଛି। ଆଉ ନିଶ୍ଚିତ ଆସିବେ, ମକର ମାଆଙ୍କର ପବିତ୍ର ଦିନ, ନିଶ୍ଚିତ ଆସି ବୁଲି ନିଜର ମନସ୍କାମନା ପୂର୍ଣ୍ଣ କରିବେ। ସର୍ବଶେଷରେ ମୋର ଏତିକି ନିବେଦନ, ନମସ୍ତେ, ଭଲରେ ଥାଆନ୍ତୁ ସମସ୍ତେ, ଜୟ ଜଗନ୍ନାଥ। ପୁଣି ଏକ ସୁନ୍ଦର ଭିଡ଼ିଓରେ ଆପଣମାନଙ୍କୁ ମୁଁ ଦେଖାହେବି।